ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲନାଥ ଶର୍ମା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ସମ୍ମୁଖରେ ଏପରି ଏକ ବିଷୟ ଉପସ୍ଥାପନ କରିବାକୁ ଯାଉଛି, ଯେ କି ଆମ ଜୀବନର ଏକ ବଡ଼ ପ୍ରଶ୍ନ, ମୁଁ କିଏ? ହେ ସୁଧୀବୃନ୍ଦ, ଆପଣ ଥରେ କେବେ ନିଜକୁ ପଚାରିଛନ୍ତି କି, ମୁଁ କିଏ? ମୋର ପରିଚୟ କ'ଣ? ମୁଁ ଯେଉଁ ଶରୀର ଧାରଣ କରିଛି, ତାକୁ ନେଇ ମୁଁ ପରିଚିତ କି? ମୁଁ ଯେଉଁ ନାମ ଧାରଣ କରିଛି, ତାକୁ ନେଇ ପରିଚିତ କି? କିମ୍ବା ମୁଁ ଯେଉଁ ପଦପଦବୀରେ ଅଛି, ତାକୁ ନେଇ ପରିଚିତ କି? ଆସନ୍ତୁ ଆମେ ଏ ବିଷୟରେ ଆଲୋଚନା କରିବା। ପ୍ରଥମତଃ ମୁଁ ପରମାତ୍ମାଙ୍କ ଅଂଶ ବିଶେଷ। ମୁଁ ଏକ ଆତ୍ମା, ମୁଁ ଏକ ଦିବ୍ୟ ଆତ୍ମା। ଏକ ଚେତନା ଶକ୍ତି ଆମ ଶରୀରରେ ନିବାସ କରୁଛି, ଯିଏକି ଆତ୍ମା ରୂପରେ ପରିଚିତ। ପ୍ରଥମେ ଯେ ନିଜକୁ ଚିହ୍ନିବାକୁ ପଡ଼ିବ ଯେ ମୁଁ କିଏ, ମୋ ଜୀବନର ଉଦ୍ଦେଶ୍ୟ କ'ଣ। ଏକ ଭୌତିକ ସୁଖ ଆମ ଜୀବନର ପ୍ରମୁଖ ଉଦ୍ଦେଶ୍ୟ ନୁହେଁ। ଆତ୍ମାକୁ ଚିହ୍ନିବାର ଆମକୁ ଆବଶ୍ୟକତା ରହିଛି। ଯଦି ଆମେ ଆତ୍ମାକୁ ଚିହ୍ନିପାରିବା, ଆତ୍ମାକୁ ବୁଝିପାରିବା, ତେବେ ଆମ ଜୀବନରେ ଶାନ୍ତି ଓ ଆନନ୍ଦ ଲାଭ କରିପାରିବା। ଧ୍ୟାନ, ସେବା, ପ୍ରକୃତ ଜ୍ଞାନ ହିଁ ଆତ୍ମାକୁ ଜାଗୃତ କରିବାର ମାର୍ଗ। ଆମେ ଧ୍ୟାନ, ସେବା ମାଧ୍ୟମରେ ଆମ ଆତ୍ମାକୁ ଜାଗୃତ କରିପାରିବା, ଆମ ଜୀବନକୁ ସାର୍ଥକ କରିପାରିବା। ଏହି ବ୍ରତ ଆମେ ସମସ୍ତେ ବ୍ରତ ପାଳନ କରିବା ଉଚିତ ଏବଂ ଏହି ବ୍ରତକୁ ପାଳନ କରିବାକୁ ହେଲେ ଆମକୁ ସମସ୍ତେ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବାକୁ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି 5 ମିନିଟ୍ ଈଶ୍ୱରଙ୍କୁ ଆମେ ଧ୍ୟାନ କରିବା ଯେ ମୁଁ ଏକ ଶାନ୍ତ ଆତ୍ମା ଅଟେ, ମୁଁ ଏକ ଦିବ୍ୟ ଆତ୍ମା ଅଟେ, ମୁଁ ଏକ ପବିତ୍ର ଆତ୍ମା ଅଟେ। ଏବଂ ଏହା ସହିତ ଗୋଟିଏ ଭଲ ଭାବନା ଆମେ ସମସ୍ତଙ୍କୁ ବାଣ୍ଟିବା ଯେ କି ମୁଁ କେବେ ପର ଚର୍ଚ୍ଚା କରିବି ନାହିଁ, ମୁଁ କେବେ ପର ନିନ୍ଦା କରିବି ନାହିଁ। ଏଇଭଳି ଏକ ଉଦାହରଣ ଆପଣ ନେଇପାରିବେ ଏବଂ ଏହା ମାଧ୍ୟମରେ ଆପଣ ନିଜର ଭାବନାକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟି ପାରିବେ। ଏଇ ଯେଉଁ ଧ୍ୟାନ ପୂର୍ବକ ଆମେ ବସିବା, ମୁଁ ଏକ ଶାନ୍ତ ଆତ୍ମା, ମୁଁ ଏକ ଦିବ୍ୟ ଆତ୍ମା, ଏହା ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ଆମକୁ କରିବାକୁ ପଡ଼ିବ। ଏଇ ଯେଉଁ ମୁଁର ପ୍ରଶ୍ନ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ ବିଶଦ ଭାବରେ ବୁଝେଇ ଦେଇଛନ୍ତି। ତାଙ୍କ ଜ୍ଞାନ ଚକ୍ଷୁ ମାଧ୍ୟମରେ ଅର୍ଜୁନଙ୍କୁ ଯେଉଁ ସମ୍ବାଦ ଦେଇଛନ୍ତି ଗୀତା ମାଧ୍ୟମରେ, ତାହା ବିଶଦ ଭାବରେ ଆମେ ଗୀତାକୁ ପଢ଼ିଲେ ଜାଣିପାରିବା। ଜୀବନ ନିଶ୍ଚିତ ଭାବରେ ଆପଣଙ୍କର ସରସ ସୁନ୍ଦର ହୋଇ ଗଢ଼ିପାରିବ। ଯେ କି ଆମେ ପ୍ରଥମେ ନିଜକୁ ଚିହ୍ନିବା ଦରକାର। ଆମେ ସମସ୍ତେ ଏଇ ଜ୍ଞାନର ବାର୍ତ୍ତାକୁ ସମସ୍ତଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିବା, ଏହି ଲକ୍ଷ୍ୟ ନେଇ ଆମେ ଆଗକୁ ବଢ଼ିବା। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆସନ୍ତୁ ଆମେ ଏଇ ଜ୍ଞାନର ବାର୍ତ୍ତାକୁ ସମସ୍ତଙ୍କ ମାଧ୍ୟମ ପ୍ରସାର ପ୍ରଚାର କରିବା। ମୋର ଆଜିର ଏଇ ବାର୍ତ୍ତା। ଜୟ ଜଗନ୍ନାଥ, ଜୟ।